ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି ବାସ୍ତୋରୀ ଗ୍ରାମଠାରେ ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ 326କୁ ଅବରୋଧ କରିଛନ୍ତି। ଫଳରେ ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଯାତାୟତ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରେ ଲାଗିଛନ୍ତି। ସୂଚନା ଥାଉ କି ଏମ୍ଭି 75 ଗ୍ରାମର କ୍ରିଷ୍ଣା ମଣ୍ଡଳଙ୍କ ପୁଅ ଅନାଦି ମଣ୍ଡଳ ଓ ଏମ୍ଭି 72 ଗ୍ରାମର ବିମଲ ଗାଇନଙ୍କ ଝିଅ ଚାନ୍ଦିନ ଗାଇନ ସହିତ ପ୍ରେମ ସମ୍ପର୍କରେ ଥିଲେ। କାଲି ସନ୍ଧ୍ୟାରେ ଉଭୟ ପରସ୍ପର ସହିତ ଦେଖା କରୁଥିବା ବେଳେ ଝିଅର ବାପା ଦେଖିନେଇଥିଲେ। ପରେ ପୁଅ ଅନାଦି ମଣ୍ଡଳଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତା'ପରଠାରୁ ପୁଅର କିଛି ଖବର ମିଳୁନାହିଁ, ନିଖୋଜ ଥିବା ଜଣାପଡ଼ିଛି। ନିଜ ପିଲାଙ୍କ ନିଖୋଜ ଘଟଣାକୁ ନେଇ ଏମ୍ଭି 75 ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଝିଅଘର ଆଗରେ ଜାତୀୟ ରାଜପଥ 326ରେ ରାସ୍ତା ଅବରୋଧ କରିଥିଲେ। ସକାଳେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇ ରାସ୍ତା କ୍ଲିୟର କରିଛି। ସେ କଣ କହୁଛି ଲୋକ ପବ୍ଲିକ କଣ କହୁଛନ୍ତି ହେଲେ ଆମକୁ ସେ ବିମଲକୁ ଆଣିଦିଅନ୍ତୁ। ସେ ବିମଲ କହିବ ଯେ ପିଲାକୁ କୋଉଠି ରଖିଛି କଣ କରୁଛି। ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।